ସରକାରଙ୍କର ବଡ଼ ଘୋଷଣା, ଏହି ଯୋଜନାରେ ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି ତେବେ ଜଲ୍ଦି କରାଇ ନିଅନ୍ତୁ, କାରଣ ଏଥିରେ ଆପଣଙ୍କୁ ପାଖାପାଖି 3500 ଟଙ୍କା ମିଳିବା ସହିତ ଆପଣଙ୍କୁ ଘର ତିଆରି ପାଇଁ ମଧ୍ୟ ପଇସା ମିଳିବ। ତେବେ ଆସନ୍ତୁ ଜାଣି ରଖିବା ସରକାରଙ୍କର ଏହି ଯୋଜନା ବିଷୟରେ ଏବଂ ଆପଣ ଏଥିରେ କେମିତି ସାମିଲ ହୋଇପାରିବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶ୍ରମିକମାନଙ୍କୁ ବିଭିନ୍ନ ଜନହିତକାରୀ ଯୋଜନାରେ ସାମିଲ କରିବା ଲକ୍ଷ୍ୟରେ ସରକାର ବହୁ ଯୋଜନା କରୁଛନ୍ତି। ଏହି ସବୁର ଲାଭ ପାଇଁ ସରକାର ମଧ୍ୟ ଶ୍ରମିକଙ୍କର ଲେବର କାର୍ଡ କରିଛନ୍ତି। କାର୍ଡଧାରୀ ଶ୍ରମିକ 1000 ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି କାର୍ଡରେ ଶ୍ରମିକଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ତାହା ଆଗ ଜାଣିବା ଆବଶ୍ୟକ। ଏହି କାର୍ଡ ନିମ୍ନ ଶ୍ରେଣୀରେ ଥିବା ଶ୍ରମିକମାନଙ୍କୁ ଅନେକ ସୁବିଧା ଦେଇଥାଏ, ତେଣୁ ଦେଖିନିଅନ୍ତୁ ଏହି ଯୋଜନାରେ ବାହାରିଥିବା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତେବେ ଆଗ ନିଶ୍ଚିନ୍ତ ହୁଅନ୍ତୁ ଆପଣ ଆବେଦନ କରିଥିଲେ କି କରିନାହାନ୍ତି। ଯଦି କରିନାହାନ୍ତି ତେବେ ଶ୍ରମ ବିଭାଗର ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କ ନାଁ ସରକାରଙ୍କ ନିକଟରେ ରହିଲା, ଏହାପରେ କାର୍ଡ଼ ପାଇଁ ଏକ ନମ୍ବର ମଧ୍ୟ ମିଳିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସରକାରୀ ଯୋଜନାର ଲାଭ ମଧ୍ୟ ଆପଣ ପାଇପାରିବେ। ଦେଶର ସବୁ ଶ୍ରମିକଙ୍କୁ ଯୋଗାଇ ଦେବାକୁ ସରକାରଙ୍କର ଯୋଜନା ରହିଛି। ଶ୍ରମିକଙ୍କୁ ସରକାରୀ ସହାୟତା ସହ କାମ ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଶ୍ରମ ସଂଶୋଧନ ବିଭାଗର ୱେବସାଇଟ୍ରେ ଚେକ୍ କରନ୍ତୁ କି ଆପଣଙ୍କ ନାଁରେ ଏହି କାର୍ଡ଼ଟି ରହିଛି କି ନାହିଁ। ଯଦି ଅଛି ତେବେ ଗୋଟିଏ ବର୍ଷ ପରେ ଆପଣଙ୍କୁ ସରକାରଙ୍କ ତରଫରୁ ସାଇକେଲ କିଣିବାକୁ ମଧ୍ୟ 3500 ଟଙ୍କା ଯୋଗାଇ ଦିଆଯିବ। ନିର୍ମାଣ କାରିଗରଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ଘର ତିଆରି କରିବା ସମୟରେ ସରକାର 20000 ଟଙ୍କା ମଧ୍ୟ ଦେବେ। ନିଜ କାମ ମୁତାବକ ଉପକରଣ କିଣିବାର ଥିଲେ ମଧ୍ୟ 15000 ଟଙ୍କା ମଧ୍ୟ ପାଇପାରିବେ। ତେଣୁ ଲେବର କାର୍ଡ଼ରେ ଆପଣ ଅଛନ୍ତି କି ନାହିଁ, ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଯାଇ ଚେକ୍ କରାଇ ନିଅନ୍ତୁ। ଏହିସବୁ ସୁବିଧାରେ ଆପଣ ଫାଇଦା ଉଠାଇପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ସବୁ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଅଂଶ ଯୋଡ଼ି ଦେଇଥାନ୍ତୁ। ମୁଁ ରହିଲି, ନମସ୍କାର।